ଏତେ ଦିନ ପରେ ମହାପ୍ରଭୁ ମୋ ଡାକ ଶୁଣିଥିଲେ, ରୋଷେଇରୁ ଟିକେ ଛୁଟି ଦେଇଥିଲେ। ସାଙ୍ଗମାନେ, ଆଜି ହଉଛି ହାପି କୁରାଳ ପଞ୍ଚମୀ, ଯେ ଆମ କୁମାର ସମାଜର ଏଇଟା ହଉଛି ବଡ଼ ପର୍ବ। ଆଉ ଯେହେତୁ ଶ୍ରୀ ମହାପ୍ରଭୁଙ୍କୁ ଆଜି ପୂଜା କରାହବ ଆଉ ତାଙ୍କର ସେକା ସହିତ ଆମ ଭାତ ହାଣ୍ଡି ବସୁଛି, ତ ଚାଲନ୍ତୁ ଆଜି ଦିନ ଆଗରେ ମୋର ଛୋଟିଆ ମିନି ବ୍ଲଗଟା। ଆଜି ସକାଳୁ ସକାଳୁ ଦେଖିଲା ଆସିକି ବୁଢୀ ପିଇସି ନାନୀ ଆସିକି ଆମ ଘରେ ହାଜର। ଯେହେତୁ ଆଜି କୁରାଳ ପଞ୍ଚମୀ ଥିଲା, ସେଇ ଉପଲକ୍ଷେ ଆମ ଘରକୁ ପିଠା ଆସିଥିଲା। ଆପଣ ମାନେ ଭାବୁଥିବେ ନା ମୁଁ କାହିଁକି ତାଙ୍କୁ ବୁଢୀ ପିଇସି ନାନୀ କହୁଛି? ସିଏ ହେଉଛନ୍ତି ମୋ ଜେଜେ ଶ୍ୱଶୁରଙ୍କ ଝିଅ, ମୋ ଶ୍ୱଶୁରଙ୍କର ପିଇସି। ଆପଣ ମାନେ ଜାଣିଛନ୍ତି, ଆମ ପିଇସି ନାନୀକି 90 ବର୍ଷ ହେଇଗଲାଣି। ତା ଭିତରେ ତାଙ୍କ ଭାଇ, ଭଉଣୀ, ପୁତୁରା ମାନେ ସମସ୍ତେ ଚାଲିଗଲେ। ତାପରେ ବି ସେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ତାପରେ ଆମେ ମା ଝିଅ ଟିକେ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ପ୍ରସାଦ ପାଇଲୁ। ତାପରେ ଚାଲିଲୁ। ସାଙ୍ଗମାନେ, ଏଇଟା ହଉଛି ମୋର ବଡ ଦୁଃଖ। ଯଦି ତମେ ମାନେ ପିଠା ଦେଲ, ତରକାରୀ ଟିକେ ଦେଇ ଦେଇଥିଲେ ହେଇନଥାନ୍ତା? ଏତେ କଷ୍ଟ କରିକି ମତେ ଆଉଥରେ ରୋଷେଇ କରିବାକୁ ପଡିଥାନ୍ତା। ତାପରେ ରୋଷେଇ କରିବାରେ ଲାଗି ପଡିଥିଲି। ଆଜି ଆଳୁ ତରକାରୀ ଆଉ କାବୁଲି ବୁଟ ମିଶେଇକି ତରକାରୀଟେ ବନେଇ ଦେଇଥିଲି। ବୋଉ, ମୁଁ, ମୋ ଭଣଜା ଯେହେତୁ ଆସିଥିଲେ, ସାଥି ହେଇ ଖାଇବାକୁ ବସି ପଡିଥିଲୁ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।